ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ଆଗେଇ ଯାଅ କିନ୍ତୁ ମାପି ଦେଖିବାକୁ ଯାଅ ନାହିଁ। କେତେ ଦୂର ଆଗେଇଛ ତାହେଲେ ପୁଣି ପଛେଇ ଯିବ। ଅନୁଭବ କର କିନ୍ତୁ ଅଭିଭୂତ ହୋଇପଡ଼ ନାହିଁ, ତାହେଲେ ଚାଲିପାରିବ ନାହିଁ। ଯଦି ଅଭିଭୂତ ହେବାକୁ ହୁଏ ତେବେ ଈଶ୍ୱର ପ୍ରେମରେ। ଯେତେ ପାର ସେବା କର କିନ୍ତୁ ସାବଧାନ, ସେବା ନେବାକୁ ଯେପରି ଇଚ୍ଛା ନ ହୁଏ। ଅନୁରୋଧ କର କିନ୍ତୁ ହୁକୁମ କରିବାକୁ ଯାଅ ନାହିଁ। କେବେ ହେଲେ ନିନ୍ଦା କର ନାହିଁ କିନ୍ତୁ ଅସତ୍ୟର ପ୍ରଶ୍ରୟ ଦିଅ ନାହିଁ। ଧୀର ହୁଅ ତା ବୋଲି ଅଳସୁଆ ଦୀର୍ଘସୂତ୍ରୀ ହୁଅ ନାହିଁ। କ୍ଷିପ୍ର ହୁଅ କିନ୍ତୁ ଅଧୀର ହୋଇ ବିରକ୍ତିକୁ ଡାକି ଆଣି ସବୁ ନଷ୍ଟ କରି ପକାଅ ନାହିଁ। ବୀର ହୁଅ କିନ୍ତୁ ହିଂସ୍ରକ ହୋଇ ବାଘ ଭାଲୁ ସାଜି ବସ ନାହିଁ। ସ୍ଥିର ପ୍ରତିଜ୍ଞ ହୁଅ, ଗୁଆଁର ହୁଅ ନାହିଁ। ତୁମେ ନିଜେ ସହ୍ୟ କର କିନ୍ତୁ ଯେ ପାରେ ନା ତାକୁ ସାହାଯ୍ୟ କର। ଘୃଣା କର ନାହିଁ, ସହାନୁଭୂତି ଦେଖାଅ, ସାହସ ଦିଅ। ନିଜକୁ ନିଜେ ପ୍ରଶଂସା ଦେବାକୁ କୃପଣ ସାଜ କିନ୍ତୁ ଅପରର ବେଳକୁ ଦାତା ହୁଅ। ଯାହା ଉପରେ କ୍ରୁଦ୍ଧ ହୋଇଛ ଆଗ ତାକୁ ଆଲିଙ୍ଗନ କର। ନିଜ ଘରେ ଭୋଜନ ପାଇଁ ନିମନ୍ତ୍ରଣ କର, ଡାଲା ପଠାଅ ଏବଂ ହୃଦୟ ଖୋଲି ବାକ୍ୟ ଆଳାପ ନ କଲା ପର୍ଯ୍ୟନ୍ତ ଅନୁତାପର ସହିତ ତାହାର ମଙ୍ଗଳ ପାଇଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କର। କାରଣ ବିଦ୍ୱେଷ ଆସିଲେ ହିଁ କ୍ରମେ ତୁମେ ସଂକୀର୍ଣ୍ଣ ହୋଇପଡ଼ିବ, ଆଉ ସଂକୀର୍ଣ୍ଣତା ହିଁ ପାପ। ଯଦି କେହି ତୁମର କେବେ ହେଲେ ଅନ୍ୟାୟ କରେ ଆଉ ଏକାନ୍ତ ହିଁ ତାର ପ୍ରତିଶୋଧ ନେବାକୁ ହୁଏ, ତେବେ ତୁମେ ତା ସଙ୍ଗରେ ଏପରି ବ୍ୟବହାର କର ଯାହାଦ୍ୱାରା ସେ ଅନୁତପ୍ତ ହୁଏ। ଏହାଠାରୁ ବଳି ପ୍ରତିଶୋଧ ଆଉ ନାହିଁ। ଅନୁତାପ ତୃଷାନଳ, ସେଥିରେ ଉଭୟଙ୍କର ହିଁ ମଙ୍ଗଳ। ବନ୍ଧୁତ୍ୱ ଖାରଜ କର ନାହିଁ, ତାହେଲେ ଶାସ୍ତିରେ ସମବେଦନା ଓ ସାନ୍ତ୍ୱନା ପାଇବ ନାହିଁ। ତୁମ ବନ୍ଧୁ ଯଦି ଅସତ୍ ବି ହୁଏ ତାକୁ ତ୍ୟାଗ କର ନାହିଁ, ବରଂ ପ୍ରୟୋଜନ ହେଲେ ତାର ସଙ୍ଗ ବନ୍ଦ କର କିନ୍ତୁ ଅନ୍ତରରେ ଶ୍ରଦ୍ଧା ରଖି ବିପଦ ଆପଦରେ କାୟ ମନ ବାକ୍ୟରେ ସାହାଯ୍ୟ କର, ଆଉ ଅନୁତପ୍ତ ହେଲେ ଆଲିଙ୍ଗନ କର। ତୁମ ବନ୍ଧୁ ଯଦି କୁପଥରେ ଯାଏ ଆଉ ତୁମେ ଯଦି ତାକୁ ଫେରାଇବାକୁ ଚେଷ୍ଟା ନ କର ବା ତ୍ୟାଗ କର, ତାର ଶାସ୍ତି ତୁମକୁ ବି ତ୍ୟାଗ କରିବ ନାହିଁ। ବନ୍ଧୁର କୁତ୍ସାରଟନା କର ନାହିଁ ବା କୌଣସି ପ୍ରକାରେ ଅନ୍ୟ ପାଖରେ ନିନ୍ଦା କର ନାହିଁ, କିନ୍ତୁ ତା ବୋଲି ତା ନିକଟରେ ତାର କୌଣସି ମନ୍ଦର ପ୍ରଶ୍ରୟ ଦିଅ ନାହିଁ। ବନ୍ଧୁ ନିକଟରେ ଉଦ୍ଧତ ହୁଅ ନାହିଁ କିନ୍ତୁ ପ୍ରେମର ସହିତ ଅଭିମାନରେ ତାକୁ ଶାସନ କର। ବନ୍ଧୁ ନିକଟରୁ କିଛି ପ୍ରତ୍ୟାଶା ରଖ ନାହିଁ କିନ୍ତୁ ଯାହା ପାଅ ପ୍ରେମର ସହିତ ଗ୍ରହଣ କର। କିଛି ଦେଲେ ପାଇବାର ଆଶା ରଖ ନାହିଁ କିନ୍ତୁ କିଛି ପାଇଲେ